ଭିତର ବାହାର ଚକାଚକ ହେଲେ ନାହାନ୍ତି ଶିକ୍ଷକ। କେମିତି ହେବ ପାଠପଢ଼ା? କ'ଣ ଏମିତି ଚାଲିଛି ସ୍ମାର୍ଟ ସ୍କୁଲର ରୂପରେଖ? ଗତ 18 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂରେ କଳାହାଣ୍ଡି ଜିଲ୍ଲା 29ଟି ସ୍ମାର୍ଟ ସ୍କୁଲକୁ ଉଦ୍ଘାଟନ କରିଥିଲେ। ଏହି ସ୍ମାର୍ଟ ସ୍କୁଲରେ ରହିଛି 2ଟି ସ୍ମାର୍ଟ କ୍ଲାସ, ଗୋଟିଏ ଲାଇବ୍ରେରୀ, ସାଇନ୍ସ ହଲ୍, ଟଏଲେଟ୍, ପାନୀୟ ଜଳର ସୁବିଧା, ଏହାସହ ଇନ୍ଡୋର ଖେଳର ବ୍ୟବସ୍ଥା। ସରକାରୀ ସ୍କୁଲର ସାଜସଜା ଦେଖି ଲୋକଙ୍କ ମଧ୍ୟରେ ପବ୍ଲିକ୍ ସ୍କୁଲର ଭ୍ରମ ସୃଷ୍ଟି ହେଉଛି, କିନ୍ତୁ ସ୍ମାର୍ଟ ସ୍କୁଲରେ ଶିକ୍ଷକ ଅଭାବ ଯୋଗୁଁ ଅଭିଭାବକଙ୍କ ମଧ୍ୟରେ ଚିନ୍ତାର ବିଷୟ ହୋଇଛି। କଳାହାଣ୍ଡିରେ 29 କାଣ ସମଥିଙ୍ଗ ରଖିଛନ୍ ସ୍ମାର୍ଟ ସ୍କୁଲର, ଆଉ ଜୁନାଗଡ଼ ଆଉ ମୈଚଲା ରଖିଛନ୍। ସେ 29 ସ୍ମାର୍ଟ ସ୍କୁଲ ଭିତରେ 147ଟା ମାଷ୍ଟର ନେଇନା, ଆମର ଶିକ୍ଷକର ପଦବୀ ଖାଲି ଅଛେ, 6ଟା ପ୍ରଧାନ ଶିକ୍ଷକର ପଦବୀ ଖାଲି ଅଛେ। ଆଉ ଶୁଣ ହେଉଛେ, ଗୋଟେ ସ୍କୁଲରେ ତ ଆମର ରାମପୁରର ଗୋଟେ ସ୍କୁଲରେ 19 ଜଣ ଶିକ୍ଷକ ଖାଲି ଅଛେ। ସରକାର କାଣା ଆକ୍ଚୁଆଲି ସ୍ମାର୍ଟ ସ୍କୁଲର ସତରେ ବନେଇବା ହିସାବରେ ବନଉଛନ୍, ନା କି ଠିକାଦାର ପୋଷବା, ଠିକାଦାର ପୋଷା ନୀତିରେ ସ୍ମାର୍ଟ ସ୍କୁଲ ବନଉଛନ୍ ସରକାର ଜାଣବେ। ଆମେ ସରକାରକେ ଅନୁରୋଧ କରମୁ, ସ୍ମାର୍ଟ ସ୍କୁଲ ବନାବା ସଙ୍ଗେ ଯେନ୍ ଶିକ୍ଷା ସ୍ତର କେନ୍ଦ୍ର ବଢ଼େଇକରି ପ୍ରତ୍ୟେକ ଯେନ୍ ଶିକ୍ଷକ ଭର୍ତ୍ତି କରିପାରିବେ ପ୍ରତ୍ୟେକ ପିଲା କେନ୍ଦ୍ର, ଆକ୍ଚୁଆଲି ସେମାନଙ୍କେ କେନ୍ତା ଶିକ୍ଷିତ କରମୁ, କେନ୍ତା କରି ସେମାନଙ୍କେ ନେକ୍ସଟ ଷ୍ଟେପ୍କେ ବଢ଼େଇମୁ, ସ୍କୁଲରୁ କଲେଜ, କଲେଜରୁ ୟୁନିଭର୍ସିଟି ପଠେଇମୁ, ସେ ଦିଗରେ କାମ କରବାର ଭଲ ବା। ଏଇ ଠିକାଦାର ପୋଷା ନୀତି ସରକାର ଛାଡ଼ନ୍, ଏଇଟା ଅନୁରୋଧ କରୁଛୁ ଆମେ ସରକାରକେ। ସରକାର ଯେଉଁ ଉଚ୍ଚ ବିଦ୍ୟାଳୟମାନଙ୍କୁ ସ୍ମାର୍ଟ ସ୍କୁଲ ଘୋଷଣା କଲେ ଆଉ 5G ସ୍କିମ୍ରେ ସେଇଟା ଯୋଡ଼ିଲେ, ଆମେ ତାହା ସ୍ୱାଗତ କରୁଛୁ ଏବଂ ସରକାରଙ୍କ ଏହି ପଦକ୍ଷେପକୁ ଆମେ ସାଧୁବାଦ ଜଣାଉଛୁ। ଆଉ ଆଶା କରୁଛୁ ଯେଉଁ ସ୍ମାର୍ଟ ସ୍କୁଲରେ ସମସ୍ତ ଭିତ୍ତିଭୂମି ସୁଦୃଢ଼ ହେବ ଏବଂ ସମସ୍ତ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ତଥା ଅନ୍ୟାନ୍ୟ ପଦବୀ ପୂରଣ ହେବ, ତେବେ ଯାଇକରି ଛୁଆମାନେ ଗୁଣାତ୍ମକ ଶିକ୍ଷା ପାଇପାରିବେ। ଏବଂ ଆଜି ଯେଉଁ କମ୍ପିଟିସନ୍ ହେଉଛି ଆଜିର ଦିନରେ ପ୍ରାଇଭେଟ ସ୍କୁଲ ସହିତ ଆମ ସରକାରୀ ବିଦ୍ୟାଳୟର ଛାତ୍ରମାନେ ପ୍ରତିଯୋଗିତାମୂଳକ ଭାବରେ ଗଠନମୂଳକ ଶିକ୍ଷା ପାଇପାରିବେ ଏବଂ ତାଙ୍କର ଭବିଷ୍ୟତ ସୁରକ୍ଷିତ ହେବ। କଳାହାଣ୍ଡି ଜିଲ୍ଲାରେ 29ଟି ସ୍ମାର୍ଟ ସ୍କୁଲରେ 6 ଜଣ ପ୍ରଧାନ ଶିକ୍ଷକ ପଦବୀ ଖାଲି ପଡ଼ିଥିବା ବେଳେ 147 ଜଣ ଶିକ୍ଷକ ଶିକ୍ଷୟତ୍ରୀ ପଦବୀ ଖାଲି ପଡ଼ିଛି। ସେଥିମଧ୍ୟରୁ ଜୁନାଗଡ଼ ସରକାରୀ ଉଚ୍ଚ ବିଦ୍ୟାଳୟରେ 6ଜଣ ଶିକ୍ଷକଙ୍କ ପଦବୀ, ମହିଚାଲ ବାଲାଜୀ ଉଚ୍ଚ ବିଦ୍ୟାପୀଠରେ 5ଜଣ ଶିକ୍ଷକଙ୍କ ପଦବୀ ଖାଲି ପଡ଼ିଛି। ସେହିଭଳି ଗୋଲମୁଣ୍ଡା ବ୍ଲକ ଫରଙ୍ଗ ପଞ୍ଚାୟତ ନୋଡାଲ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ସମେତ 6 ଶିକ୍ଷକଙ୍କ ପଦବୀ ଖାଲି ପଡ଼ିଛି। ଗୋଲମୁଣ୍ଡା ସରକାରୀ ଉଚ୍ଚ ବିଦ୍ୟାଳୟରେ 2ଜଣ ଶିକ୍ଷକ ପଦବୀ ଖାଲି ରହିଛି। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ ଜୁନାଗଡ଼ ବ୍ଲକରେ 14ଟି ସ୍ମାର୍ଟ ସ୍କୁଲ ହେବାକୁ ଥିବାବେଳେ ଗୋଲମୁଣ୍ଡା ବ୍ଲକରେ 6ଟି ସ୍ମାର୍ଟ ସ୍କୁଲ ନିର୍ମାଣ ହେବା ନେଇ ଜଣାପଡ଼ିଛି। ସାର୍, ସ୍ମାର୍ଟ ସ୍କୁଲ ହେବାଟା ନିଶ୍ଚିତ ଭାବରେ ଭଲ କଥା, କିନ୍ତୁ ତା ସହିତ ସ୍ମାର୍ଟ ସ୍କୁଲରେ ଉପଯୁକ୍ତ ଏବଂ ଠିକ୍ ମାତ୍ରାରେ ଯଦି ଶିକ୍ଷକ ନିଯୁକ୍ତି ହେବ ତାହେଲେ ବହୁତ ଭଲ ହେବ। କିନ୍ତୁ ବିଭିନ୍ନ ସମୟରେ ସରକାର ଯେଉଁ ନିଯୁକ୍ତି ବାହାର କରିଛନ୍ତି ସେଥିରେ ମାନେ ତା'ର 50% ମଧ୍ୟ ନିଯୁକ୍ତି ଦେଉନାହାନ୍ତି, ଏବଂ ଯଦି ଠିକ୍ ପର୍ଯ୍ୟାପ୍ତ ପରିମାଣରେ ଯଦି ପୋଷ୍ଟ ବାହାର କରିବେ ତାହେଲେ ଆମେ ଭଳିଆ ଯେଉଁ ଉପଯୁକ୍ତ ଡିଗ୍ରୀ ଧରିକରି ଯେଉଁ ବେକାର ହେଉଛୁ, ବିଭିନ୍ନ ବେସରକାରୀ ବିଦ୍ୟାଳୟରେ ଆମେ କାର୍ଯ୍ୟରତ ଅଛୁ, ଆମେ ଅତିକମ୍ରେ ସେଇ ନିଯୁକ୍ତି ପାଇପାରିବୁ। ସ୍ମାର୍ଟ ସ୍କୁଲ ଠିକ୍ କଥା, କିନ୍ତୁ ପିଲା କେମିତି ସ୍ମାର୍ଟ ହେବେ? ଆଜ୍ଞା, ସ୍ମାର୍ଟ ଶିକ୍ଷକ ଆବଶ୍ୟକତା ଅଛି। ଯେତେ ଶିକ୍ଷକ ଆବଶ୍ୟକ ଅଛେ ସେ ପରିମାଣରେ ଯଦି ଶିକ୍ଷକ ରହିବେ ନାହିଁ ପିଲା କେମିତି। ବଦଳିଲା ସ୍କୁଲ କୋଠା, ହେଲେ ଗଲାନି ପିଲାଙ୍କ ସମସ୍ୟା। ଆବଶ୍ୟକ ଶିକ୍ଷକ ନଥିବା ବେଳେ କେମିତି ହେବ ପାଠପଢ଼ା? କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ କୁମାରମଣି ଦୁର୍ଗାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।